ମୋ ଆଦର୍ଶ ବିଦ୍ୟାଳୟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହି ଚ୍ୟାନେଲରେ ଏ ପ୍ରାକ୍ ଦର୍ଶନ ଏବଂ ହନିସକଲ ବହିର ସମସ୍ତ ଚାପ୍ଟରର ଭିଡ଼ିଓ ଅପଲୋଡ଼ ହୋଇସାରିଛି, ଆପଣ ଚାହିଁଲେ ତାହା ଦେଖିପାରିବେ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ଆମେ ହନିସକଲ ବହିର ଦୁଇ ନମ୍ବର ଚାପ୍ଟର ହାଉ ଦ ଡଗ୍ ଫାଉଣ୍ଡ ହିମସେଲ୍ଫ ଏ ନ୍ୟୁ ମାଷ୍ଟରର କୋଶ୍ଚିନ୍ ଆନ୍ସର୍ କରିବା। ପ୍ରଥମ କୋଶ୍ଚିନ୍ ହେଉଛି, ହ୍ୱାଇ ଡିଡ୍ ଦ ଡଗ୍ ଫିଲ୍ ଦ ନିଡ୍ ଫର୍ ଏ ମାଷ୍ଟର। କୁକୁରଟି କାହିଁକି ଗୋଟିଏ ମାଲିକ ବା ମୁନିବ ରଖିବ ବୋଲିକି ଚିନ୍ତା କଲା? ତ ତାର ଉତ୍ତର ହେବ, ଦ ଡଗ୍ ଫେଲ୍ ଦ ନିଡ୍ ଫର୍ ଏ ମାଷ୍ଟର ବିକଜ୍ ହି ୱାଜ୍ ସିକ୍ ଆଣ୍ଡ ଟାୟାର୍ଡ ଅଫ୍ ଗୋଇଂ ଆବାଉଟ୍ ଏଲୋନ୍ ଇନ୍ ସର୍ଚ୍ଚ ଅଫ୍ ଫୁଡ୍ ଆଣ୍ଡ ଡିଡ୍ ନଟ୍ ଫିଲ୍ ସେଫ୍। କାରଣ କୁକୁରଟି ଗୋଟିଏ ନୂଆ ମାଷ୍ଟର ବା ମୁନିବ ରଖିବ ବୋଲିକି ଚିନ୍ତା କଲା, କାରଣ ସେ ଟିକେ ରୁଗ୍ଣ ଥିଲା ଆଉ କ୍ଳାନ୍ତ ହୋଇସାରିଥିଲା ନିଜ ଖାଦ୍ୟ ଅନ୍ୱେଷଣରେ, ଆଉ ସେ ନିଜକୁ ନିରାପଦ ମେହସୁସ୍ କରୁନଥିଲା। ଦୁଇ ନମ୍ବର କୋଶ୍ଚିନ୍, ହୁ ଡିଡ୍ ହି ଫାଷ୍ଟ ଚୁଜ୍ ଏଜ୍ ହିଜ୍ ମାଷ୍ଟର, ହ୍ୱାଏ ଡିଡ୍ ହି ଲିଭ୍ ଦ୍ୟାଟ୍ ମାଷ୍ଟର। ତ ଏହାର ଅର୍ଥ ହେଲା, ସେ ପ୍ରଥମେ କାହାକୁ ନିଜର ମୁନିବ ଭାବରେ ବାଛିଲା ଆଉ ସେ କାହିଁକି ସେ ମୁନିବକୁ ଛାଡ଼ିଦେଲା? ତ ତାର ଉତ୍ତର ହେବ, ହି ଫାଷ୍ଟ ଚୁଜ୍ ଉଲ୍ଫ ଏଜ୍ ହିଜ୍ ମାଷ୍ଟର। ସେ ପ୍ରଥମେ ଗୋଟିଏ ଉଲ୍ଫକୁ ତା'ର ମୁନିବ ହିସାବରେ ବାଛିଲା, ବଟ୍ ହି ଫାଉଣ୍ଡ ଦ୍ୟାଟ୍ ଦ ଉଲ୍ଫ ୱାଜ୍ ଏଫ୍ରେଡ୍ ଅଫ୍ ବିୟର୍, ସୋ ହି ଲେଫ୍ଟ ଦ୍ୟାଟ୍ ମାଷ୍ଟର। କିନ୍ତୁ ସେ ପରେ ପାଇଲା ଯେ ସେ ଉଲ୍ଫଟା ବିୟର୍ମାନଙ୍କୁ ମାନେ ଭାଲୁମାନଙ୍କୁ ଡରେ, ଆଉ ସେଇଥିପାଇଁ ସେହି ମାଷ୍ଟରକୁ ଛାଡ଼ିଦେଲା, ସେ ମୁନିବକୁ ଛାଡ଼ିଦେଲା। ତିନି ନମ୍ବର, ହୁ ଡିଡ୍ ହି ଚୁଜ୍ ନେକ୍ସଟ, ତା'ପରେ ସେ କାହାକୁ ମାଷ୍ଟର ନିଜର ମୁନିବ ହିସାବରେ ବାଛିଲା? ତାର ଉତ୍ତର ହେବ, ନେକ୍ସଟ ହି ଚୁଜ୍ ଏ ବିୟର୍ ଏଜ୍ ହିଜ୍ ମାଷ୍ଟର ଏଜ୍ ହି ୱାଜ୍ ଷ୍ଟ୍ରଙ୍ଗର୍ ଦେନ୍ ଦ ଉଲ୍ଫ। ତା'ପରେ ସେ ଗୋଟିଏ ଭାଲୁକୁ ନିଜର ମୁନିବ ଭାବରେ ବାଛିଲା, କାରଣ ସେ ଉଲ୍ଫଠାରୁ ଶକ୍ତିଶାଳୀ ଥିଲା। ଚାରି ନମ୍ବର, ହ୍ୱାଏ ଡିଡ୍ ହି ସର୍ଭ ଦ ଲାୟନ୍ ଫର୍ ଏ ଲଙ୍ଗ୍ ଟାଇମ୍, ସେ କୁକୁରଟା କାହିଁକି ସିଂହ ସହିତ ବହୁତ ସମୟ ପର୍ଯ୍ୟନ୍ତ ରହିଲା ବା ସିଂହର ବହୁତ ସମୟ ପର୍ଯ୍ୟନ୍ତ ସେବା କଲା? ତ ତା'ର ଉତ୍ତର ହେବ, ହି ସର୍ଭ ଦ କିଙ୍ଗ୍ ଫର୍ ଏ ଲଙ୍ଗ୍ ଟାଇମ୍ ବିକଜ୍ ହି ହ୍ୟାଡ୍ ନଥିଙ୍ଗ୍ ଟୁ କମ୍ପ୍ଲେନ୍ ଅଫ୍। ସେ ସିଂହର ବହୁତ ସମୟ ପର୍ଯ୍ୟନ୍ତ ସେବା କଲା କାରଣ ତା'ର କୌଣସି କମ୍ପ୍ଲେନ୍ ନଥିଲା ସିଂହ ପ୍ରତି। ଫର୍ ଦେୟାର୍ ୱାଜ୍ ନୋ ଷ୍ଟ୍ରଙ୍ଗର୍ ବିଷ୍ଟ ଇନ୍ ଦ ଫରେଷ୍ଟ ଦେନ୍ ଦ ଲାୟନ୍, ଆଉ ଜଙ୍ଗଲରେ ସିଂହଠାରୁ ଅଧିକ ଶକ୍ତିଶାଳୀ କେହି ମଧ୍ୟ ନଥିଲେ। ଆଣ୍ଡ ନୋ ୱାନ୍ ଡ୍ୟାଡ୍ ଟଚ୍ ଦ ଡଗ୍ ଅର୍ ଅଫେଣ୍ଡ ହିମ୍ ଏନିୱେ, ଆଉ କେହି ମଧ୍ୟ କୁକୁରକୁ ସାହସ କରୁନଥିଲେ ଯେ ତାକୁ କେହି କ୍ଷତି ପହଞ୍ଚାଇବ, କାରଣ ସେ ଲାୟନ୍ର ସିଂହର କ'ଣ ଥିଲା, ସିଂହର ସେବାକାରୀ ଥିଲା। ତା'ପରେ ପାଞ୍ଚ ନମ୍ବର, ହୁ ଡିଡ୍ ହି ଫାଇନାଲି ଚୁଜ୍ ଆଜ୍ ହିଜ୍ ମାଷ୍ଟର ଆଣ୍ଡ ହ୍ୱାଏ, ସେ ଶେଷରେ କାହାକୁ ନିଜର ମାଷ୍ଟର ବୋଲିକି ବାଛିଲା ଆଉ କାହିଁକି ବାଛିଲା? ତ ତା'ର ଉତ୍ତର ହେବ, ହି ଫାଇନାଲି ଚୁଜ୍ ମ୍ୟାନ୍ ଆଜ୍ ହିଜ୍ ମାଷ୍ଟର, ସେ ଶେଷରେ ଗୋଟିଏ ମଣିଷକୁ ବା ମଣିଷମାନଙ୍କୁ ନିଜର ମୁନିବ ହିସାବରେ ରଖିଲା, କାରଣ ଦ ଲାୟନ୍ ୱାଜ୍ ଏଫ୍ରେଡ୍ ଅଫ୍ ମ୍ୟାନ୍, କାରଣ ସେ ସିଂହଟା ମଣିଷମାନଙ୍କୁ ଡରୁଥିଲା। ଆଣ୍ଡ ଦ ଡଗ୍ କ୍ୟାମ୍ ଟୁ ନୋ ଦ୍ୟାଟ୍ ଦ ମ୍ୟାନ୍ ଇଜ୍ ଦ ଷ୍ଟ୍ରଙ୍ଗେଷ୍ଟ କ୍ରିଏଚର୍ ଅନ୍ ଦ ଆର୍ଥ, ଆଉ ସେ କୁକୁରଟା ବୁଝିସାରିଥିଲା ଯେ ମଣିଷ ହେଉଛି ପୃଥିବୀରେ ସମସ୍ତଙ୍କ ଠାରୁ ବଳଶାଳୀ ଜୀବଟିଏ। ତା'ପରେ ଡେସ୍କ ପୂରଣ କରିବା, ଏଇଟା ମୁଁ କରିଦେଇଛି ପ୍ରଥମରୁ, ତ ଏଇଟା ଏମିତି ଦେଇଥାଏ ବହିରେ, ଦିସ୍ ଇଜ୍ ଦ ଷ୍ଟୋରି ଅଫ୍ ଏ ଡଗ୍ ହୁ ୟୁଜ୍ ଟୁ ବି ହିଜ୍ ଓନ୍ ମାଷ୍ଟର। ଏଇଟା ଗୋଟିଏ କୁକୁରର କାହାଣୀଟିଏ, ଯିଏକି ପ୍ରଥମେ ନିଜେ ହିଁ ନିଜର ମାଷ୍ଟର ଥିଲା, ନିଜେ ହିଁ ନିଜର ମୁନିବ ଥିଲା। ହି ଡିସାଇଡେଡ୍ ଟୁ ଫାଇଣ୍ଡ ଏ ମାଷ୍ଟର ଷ୍ଟ୍ରଙ୍ଗର୍ ଦେନ୍ ଏନି ୱାନ୍ ଏଲ୍ସ, ଆଉ ସେ ସ୍ଥିର କଲା ଯେ ସେ ଗୋଟିଏ ଏମିତି ମୁନିବଟିଏ ମାନେ ବାଛିବ, ଖୋଜି ବାହାର କରିବ, ଯିଏକି ସମସ୍ତଙ୍କ ଠାରୁ ବଳଶାଳୀ ହୋଇଥିବ। ଫାଷ୍ଟ ହି ଫାଉଣ୍ଡ ଏ ଉଲ୍ଫ, ପ୍ରଥମେ ସେ ଗୋଟିଏ ଉଲ୍ଫକୁ ନିଜର ମୁନିବ ହିସାବରେ ବାଛିଲା, ବଟ୍ ଦ ଉଲ୍ଫ ୱାଜ୍ ଏଫ୍ରେଡ୍ ଅଫ୍ ଦ ବିୟର୍, କିନ୍ତୁ ଉଲ୍ଫଟା ଭାଲୁମାନଙ୍କୁ ଡରୁଥିଲା। ଦ ଡଗ୍ ଥଟ୍ ଦ୍ୟାଟ୍ ଦ ବିୟର୍ ୱାଜ୍ ଦ ଷ୍ଟ୍ରଙ୍ଗେଷ୍ଟ ଅଫ୍ ଅଲ୍, କିନ୍ତୁ ସେ ଭାବୁଥିଲା ଯେ ଭାଲୁ ହେଉଛି ସବୁଠାରୁ ବଳଶାଳୀ ପ୍ରାଣୀ। ଆଫ୍ଟର୍ ସମ୍ ଟାଇମ୍ ଦ ଡଗ୍ ମେଟ୍ ଏ ଲାୟନ୍, କିଛି ସମୟ ପରେ ସେ ଗୋଟିଏ ସିଂହ ସହିତ ଭେଟ ପଡ଼ିଲା, ହୁ ସିମ୍ଡ ଦ ଷ୍ଟ୍ରଙ୍ଗେଷ୍ଟ, ଆଉ ସେ ଜଣାପଡ଼ୁଥିଲା ଯେ ସବୁଠାରୁ ସେ ହିଁ ବଳଶାଳୀ। ହି ଷ୍ଟେଡ୍ ୱିଥ୍ ଦ ଲାୟନ୍ ଫର୍ ଏ ଲଙ୍ଗ୍ ଟାଇମ୍, ସେ ସିଂହ ସହିତ ବହୁତ ସମୟ ପର୍ଯ୍ୟନ୍ତ ରହିଲା, ମାନେ ବହୁତ ଦିନ ପର୍ଯ୍ୟନ୍ତ ସେ ରହିଲା। ୱାନ୍ ଡେ ହି ରିଏଲାଇଜ୍ଡ ଦ୍ୟାଟ୍ ଦ ଲାୟନ୍ ୱାଜ୍ ଆଫ୍ରେଡ୍ ଅଫ୍ ମ୍ୟାନ୍, କିନ୍ତୁ ସେ ଗୋଟିଏ ଦିନ ବୁଝିଗଲା ଯେ
सिंहटा मनुष्य मानू डरे। टू दिस डे द डॉग रिमेन्स मैन्स बेस्ट फ्रेंड। आउ से दिन ठार से मनुष्य मानकर बहुत बढ़िया सांग हिसाब से मैंने सब भल सांग हिसाब से रही आसुचे। एबे गोटे ग्रुप हेके जो थांती से जिनस मान को कौन कहती आम शिखा। ए फ्लीट ऑफ शिप्स माने बहुत गुड़िए जहाज मान जब अच्छा से मानक ए फ्लीट ऑफ शिप्स कह। फ्लावर जब बहुत गुड़िए अच्छे ताले ताको आम ए बंच ऑफ फ्लावर्स कह। बहुत गुड़िए जदि आम कुकुड़ा चिं अच्छा से मानक कह आम ए ब्रूड ऑफ चिक्स। बहुत गुड़िए जब गाई गोरु अच्छा से मानक कह आम ए हार्ड ऑफ काउ कैटल। जदि बहुत गुड़िए कौन कहते बाड़ी अच्छी ताल कह आम ए बंडल ऑफ स्टिक्स। बहुत गुड़िए मेंढा जदि अच्छा कह आम ए फ्लॉक ऑफ शीप। बहुत गुड़िए माछ जदि अच्छा से मानक कह आम ए स्कूल ऑफ फिश। और बहुत गुड़िए जदि उल्फ अच्छा से मानक कह आम ए पैक ऑफ उल्फ्स। एठारे आमर हाउ द डॉग फाउंड हिमसेल्फ ए न्यू मास्टर चैप्टर रो समस्त क्वेश्चन आंसर सर जाइए। भिडियोटी आपको किपर लगेगा कमेंट मध्यम जनइबे। आउ जदि भल लगे लाइक सेयार करदे। आउ जदि प्रथम थर ए भिडियोटी आपड़ देखुंत चैनल को सब्सक्राइब करेंगे। थैंक यू।